ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଭଳି ଦୁଃଖଦ ଘଟଣା ଘଟିଛି ବାଲିଆପାଳ ଅଞ୍ଚଳରେ। ସୂଚନା ଅନୁଯାୟୀ ଗ୍ରାମର 95 ବର୍ଷୀୟ ବୃଦ୍ଧ ହରପ୍ରସାଦ ଜେନା ପ୍ରତ୍ୟେକ ଦିନ ଭଳି ଗାଁ ଛକ ପାଖରେ ଥିବା ଚା ଦୋକାନରୁ ଚା ପିଇ ଘରକୁ ଫେରୁଥିବା ସମୟରେ ଏକ ବୁଲା ଷଣ୍ଢ ତାଙ୍କୁ ଆକ୍ରମଣ କରିଥିଲା। ତେଣୁ ଗୁରୁତର ଅବସ୍ଥାରେ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣା ପରେ ସାଧାରଣରେ ଦୁଃଖର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ। ମୋ ବାପା ସକାଳେ ଚାହା ପିତେ ଡେଲି ସାନଭାଇ ଦୋକାନକୁ ଯାଆନ୍ତି, ଆଉ ଚାହା ପିଇଲା ପରେ ଅଧଘଣ୍ଟା ବସନ୍ତି ସେଠି, ତାପରେ ବିଡ଼ି ଏକା ନେଇକି ଆସନ୍ତି, ଆଉ ଆମ ପିଲାମାନେ ଯାଇକି ଧରିକି ଆଣନ୍ତି। ଆଜି ପିଲାମାନେ ସବୁ ଟ୍ୟୁସନ୍ ଚାଲିଥିଲେ, ବାପା ଏକା ଆସିଥିଲେ, ଅଣ୍ଡିଆ ମାରିକି ମାରିଦେଲେ। ଅଣ୍ଡିଆ ଆସିକି ଭୁସିଦେଲା, ଅଣ୍ଡିଆ ଆସିକି ଭୁସିଦେଲା, ରାସ୍ତା ଉପରେ ପଡ଼ିଗଲା ପରେ ବି ଛାଡ଼ିନି ଅଣ୍ଡିଆ, ଲୋକ କୁନ୍ଦା ମାରିକି ଆସୁଛନ୍ତି, ତେଣୁ ଅଣ୍ଡିଆ ମାରିକି ମାରିଦେଲା।